ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଏମିତି ଏକ ଉପାୟ ଆଣିକି ଆସିଛି, ଯାହା ତୁମ୍ଭର ଲାଇଫଷ୍ଟାଇଲ୍ ବଦଳିଯିବ। ବନ୍ଧୁଗଣ, ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ଲୋକଙ୍କ ଘରେ ଧନର ଅଭାବ ରହିଥାଏ ଏବଂ ଘରେ ସବୁବେଳେ କଳି ଝଗଡ଼ା ହୋଇଥାନ୍ତି। ଆଜି ମୁଁ ଏହି ଉପାୟ କହିବି, ଯାହା ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବେ। ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆଗକୁ ଯେକୌଣସି ସମସ୍ୟା ହେଲେ ମଧ୍ୟ ତାହା ଠିକ୍ ହେବ। ତ ଚାଲନ୍ତୁ ବନ୍ଧୁଗଣ, ଆପଣଙ୍କୁ ସେହି ବିଧିଟି କେମିତି କରିବେ, କେବେ କରିବେ, ତାହା କହିବି। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେହି ଗଛର ନାମ ହେଲା କଳା ତୁଳସୀ ଗଛ। ଏହି ଗଛ ଆପଣମାନେ ପ୍ରାୟ ଜାଗାରେ ଦେଖିପାରିବେ। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ ତାହାରି ଗଛ ମୂଳକୁ ଯାଇ ଧୂପ, ଦୀପ, କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତ ଢାଲି ନମସ୍କାର କରିକି ଆପଣ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆଣନ୍ତୁ। ତାପରେ ଗୋଟିଏ ତାବିଜରେ ବା ଡହରିଆରେ ଭର୍ତ୍ତି କରି ତାହାକୁ ଆପଣ ନିଜେ ଧାରଣ କରନ୍ତୁ। ଆପଣଙ୍କ ଯେତିକି ସମସ୍ୟା ଥିବ, ସବୁ ଦୂର ହୋଇଯିବ। ଧନ୍ୟବାଦ।